ପିଲାମାନେ ସମସ୍ତ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ତୁମେମାନେ ଆଜି ବିଜ୍ଞାନ ପାଠ ପଢ଼ିବା। ଆଉ ଆମେ ବିଜ୍ଞାନର କ'ଣ, ଆମେ ବିଜ୍ଞାନର ପୃଥିବୀ ଓ ଆକାଶ ବିଷୟରେ ପଢ଼ିବୁ। ଆମ ବିଜ୍ଞାନ ବହିରେ ଶେଷ ବିଷୟରେ ଶେଷ ବିଷୟ, ଆଉ ଏ ବିଷୟକୁ ଆମେ ଟିକେ ମନ ଦେଇକି ପାଠ ପଢ଼ିବୁ। ସେମାନେ ଲକ୍ଷ୍ୟ କର, ପୃଥିବୀ ଓ ଆକାଶ ଶ୍ରେଣୀ କୋଠରୀ ବା ଘର ବାହାରକୁ ଯାଇ ଆକାଶକୁ ଟିକେ ଅନାଅ ଓ ଦିନରେ ଆକାଶରେ କ'ଣ କ'ଣ ଦେଖ। ନା ଦିନରେ ଆମେ ଆକାଶରେ କ'ଣ ଦେଖନ୍ତି, ନା ସୂର୍ଯ୍ୟ ଦେଖନ୍ତି। ରାତିରେ କ'ଣ ଦେଖନ୍ତି, ରାତିରେ ଚନ୍ଦ୍ର ଦେଖନ୍ତି, ଆଉ କୋଟି କୋଟି ତାରା ମଧ୍ୟ ଦେଖନ୍ତି। ଗଛଲତା ପଶୁପକ୍ଷୀ ଆମେ ସମସ୍ତେ ପୃଥିବୀରେ ରହୁଛୁ। ଆଜି ଆମେ ଏଇ ସୂର୍ଯ୍ୟ ଓ ପୃଥିବୀ ବିଷୟରେ ଜାଣିବା। ସୂର୍ଯ୍ୟ ଆଲୋକ ଦେଉଥିବା ଗୋଟିଏ ଉତ୍ତପ୍ତ ଜଳଯୁକ୍ତ ପିଙ୍ଗୁଳା, ଏହାକୁ ନକ୍ଷତ୍ର କହୁ, ଏହାକୁ କ'ଣ କହନ୍ତି, ନକ୍ଷତ୍ର କହୁ। ପୃଥିବୀ ସୂର୍ଯ୍ୟର ଗୋଟିଏ ଗ୍ରହ, ଚନ୍ଦ୍ର ପୃଥିବୀର ଗୋଟିଏ ଉପଗ୍ରହ, ଚନ୍ଦ୍ର ପୃଥିବୀ ଚାରିପଟେ, ପୃଥିବୀ ସୂର୍ଯ୍ୟ ଚାରିପଟେ ରହୁଛି। ପୃଥିବୀ ଓ ଚନ୍ଦ୍ର ନିଜର ଆଲୋକ ନାହିଁ, ଏଗୁଡ଼ିକ ସୂର୍ଯ୍ୟର ଆଲୋକର ଆଲୋକିତ ହୋଇଥାନ୍ତି। ପୃଥିବୀ ମଧ୍ୟ ସବୁବେଳେ ନଟୁବେଳେ ଘୁରୁଛି। ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୁରୁଛି। ଏହି ପଥକୁ ପୃଥିବୀର କକ୍ଷ କୁହାଯାଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ଫଳରେ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ। ଗ୍ରୀଷ୍ମ ଶୀତ ବର୍ଷା ଭଳି ବିଭିନ୍ନ ଋତୁ ହୋଇଥାଏ। ଏ ବିଷୟରେ ଉପର ଶ୍ରେଣୀରେ ଅଧିକ ଜାଣିବ। ଆଉ ମଧ୍ୟ ସୂର୍ଯ୍ୟ କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ ଓ ପୃଥିବୀର ଉତ୍ତାପ ପାଇଥାଏ। ଏହି ଉତ୍ତାପ ନ ପାଇଥିଲେ ପୃଥିବୀ ଏତେ ଶୀତଳ ହୋଇଥାନ୍ତା ଯେ ଆମେ କେହି ବଞ୍ଚିପାରି ନଥାନ୍ତି, କାରଣ ପୃଥିବୀ ହେଉଛି ଗୋଟିଏ ମାଟି ଓ ଜଳ ଥିବା ଶୀତଳ ପିଣ୍ଡା। ତେଣୁ ପୃଥିବୀ ସୂର୍ଯ୍ୟଙ୍କୁ ଯେଉଁ ଏକ ଅଣ୍ଡାକାର ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ଦେଖ ତୁମମାନଙ୍କ ବହିରେ ଏଇଭଳି ଚିତ୍ର ଅଛି। ଦେଖ ସୂର୍ଯ୍ୟ ଆଉ ପୃଥିବୀ ଏକ ଅଣ୍ଡାକାର ପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ଏଇଭଳି ଘୁରିବାକୁ ଏକ କ'ଣ କହନ୍ତି, ନା ପରିକ୍ରମଣ ଗତି କହନ୍ତି, ବା ଏହା ଘୁରିବା ଫଳରେ କ'ଣ ହୁଏ, ନା ଋତୁ ପରିବର୍ତ୍ତନ ହୋଇଥାଏ। ଏବଂ ପୃଥିବୀ ତା ନିଜ ଚାରିପଟେ ଘୁରିଲେ କ'ଣ ହୋଇଥାଏ, ନା ଦିନ ରାତି ହୋଇଥାଏ। ଦେଖ ତୁମେମାନେ ଆମ ପରୀକ୍ଷାରେ ପଢ଼ିଲା ବେଳେ କେତେକ ପ୍ୟାଟର୍ନ ଅଛି, ଯେ ଏକ ପ୍ୟାଟର୍ନ ହେଉଛି କ'ଣ, ନା ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର ପ୍ୟାଟର୍ନ ହେଲା, ଗୋଟେ ହେଲା କ'ଣ, ନମ୍ବର ସୂର୍ଯ୍ୟ ଗୋଟିଏ ଡ୍ୟାସ୍, ସୂର୍ଯ୍ୟ ଗୋଟିଏ କ'ଣ, ନା ନକ୍ଷତ୍ର, ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ପୃଥିବୀ ଗୋଟିଏ ଡ୍ୟାସ୍, ପୃଥିବୀ ଗୋଟିଏ କ'ଣ ରେ, ନା ପୃଥିବୀ ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟିଏ ଡ୍ୟାସ୍, ଚନ୍ଦ୍ର ଗୋଟିଏ କ'ଣ, ନା ଚନ୍ଦ୍ର ଗୋଟିଏ ଉପଗ୍ରହ। ପୃଥିବୀ ଗୋଟିଏ ମାଟି ଓ ଜଳ ଥିବା ଡ୍ୟାସ୍ କିଣିଲା, ପୃଥିବୀ ଗୋଟିଏ ମାଟି ଓ ଜଳ ଥିବା ଡ୍ୟାସ୍ ପିଙ୍ଗୁଳା, ନା କ'ଣ, ନା ଶୀତଳ ପିଙ୍ଗୁଳା। ଡ୍ୟାସ୍ ଓ ଡ୍ୟାସ୍ର ଆଲୋକ ନାହିଁ, ଡ୍ୟାସ୍ ଓ ଡ୍ୟାସ୍ର ଆଲୋକ ନାହିଁ, କାହାର ଆଲୋକ ନାହିଁ, ନା ପୃଥିବୀ ପୃଥିବୀ ଓ ଚନ୍ଦ୍ରର ଆଲୋକ ନାହିଁ। ଡ୍ୟାସ୍ର ଆଲୋକ ଅଛି, କାହାର ଆଲୋକ ଅଛି, ସୂର୍ଯ୍ୟଙ୍କର ଆଲୋକ, ସୂର୍ଯ୍ୟଙ୍କର ଆଲୋକ ଅଛି। ସେଭଳି ଇଏ ହେଲା ଶୂନ୍ୟସ୍ଥାନ ପୂରଣ କର, ଇଏ ଗୋଟେ ମଧ୍ୟ ପ୍ୟାଟର୍ନ ଆସିଲା। ତାପରେ ତୁମର ଉତ୍ତର ଦିଗ ପ୍ୟାଟର୍ନ ଆସିବ, ଉତ୍ତର ଦିଗରେ ବିଭିନ୍ନ ପ୍ରକାର ପ୍ୟାଟର୍ନ ଆସୁଛି, ଗୋଟେ ହେଉଛି ସଂକ୍ଷିପ୍ତ ଟିପ୍ପଣୀ ଆସୁଛି, ଆଉ ତାକୁ ମଧ୍ୟ ଆମେ ଲେଖିପାରିବା, ଏବଂ ଉତ୍ତର ଦିଗ ମଧ୍ୟ ଲେଖିପାରିବା, ସର୍ଟ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ କରିପାରିବା, ସେଇ ପ୍ୟାଟର୍ନରେ ଆମେ କରିପାରିବା। କ'ଣ ପ୍ୟାଟର୍ନ, ନା ଦେଖ ଲକ୍ଷ୍ୟ କର, ଚନ୍ଦ୍ର କାହା ଚାରିପଟେ ଘୁରୁଛି, ଚନ୍ଦ୍ର କାହା ଚାରିପଟେ ଘୁରୁଛି, ନା ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଛି। ପୃଥିବୀ କାହା ଚାରିପଟେ ଘୁରୁଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ସୂର୍ଯ୍ୟଙ୍କର କିରଣ ଆମକୁ କିପରି ଲାଗେ, ନା ସୂର୍ଯ୍ୟଙ୍କର କିରଣ ଆମକୁ ଗରମ ଲାଗେ।
चंद्रर किरण आमको किपरि लागे ना चंद्रर किरण आमको शीतल लागे तेणु ये होला एक प्रकार गोटे पैटर्न आसी आज मत यार प्रश्न अच्छी कक्षपथे कक्षपथ क्या कहुए कक्षपथ क्या कहुए पृथ्वी गोटे अंडाकार पथर सूर्य चारिपट घूमती ये पथ को पृथ्वीर कक्ष कहुए वर्षक कैसे ऋतु कौन कौन वर्षक छतु से गुला ग्रीष्म वर्षा शरत हेमंत शीत बसंत ये वर्षक छतु आम मैंने जो वर्षक छतु सीना कौन कि आम मैंने कौन करुभव करतोटी ऋतु ना तीनो ऋतु अनुभव करोटी कौन कौन ना ग्रीष्म शीत वर्षा ये तीनो ऋतु को आम अनुभव किंतु साधारणत आम मान जो आम ओडिया आम कहते कौन वर्ष केतु ना छतु से छतु ये वर्षा शरत हेमंत शीत बसंत ये है छतु कि आम अनुभव करनो ठीक अच्छे यही आम ये विज्ञान पाठ को आम घर पढ़वा एवं यार पृथ्वी आकाश विशेष कर तुम्हें जानते जे प्रथम श्रेणी में पृथ्वी आकाश विश्व आकाश विषय जान एवं द्वितीय श्रेणी पृथ्वी आकाश विषय जानी एवं तृतीय श्रेणी पृथ्वी आकाश विषय प्रश्न अच्छी ये विषय को आम पढ़ा एवं विज्ञान में विज्ञान बहुत शेष विषय एवं शेष विषय को मन दे पढ़ा परीक्षार आसो वार्षिक परीक्षार ये प्रश्न आसो ताकि मन देख पढ़ा ठीक अच्छे तुम मानी एक प्रश्न अच्छी कौन ना पृथ्वी सूर्य चारिपटे घूरवा फल पृथ्वी कौन होता है पृथ्वी सूर्य चारिपटे घूरवा फल पृथ्वी कौन होता है पृथ्वी सूर्य चारिपटे घूरवा फल पृथ्वीर कौन होता है ये प्रश्न घर पाठ गोटे देखिए घर पाठ उत्तर तुम मैंने निज कह प्रथम पृष्ठार अच्छी जो पृथ्वी आकाश रथम पृष्ठार अच्छी से प्रथम पृष्ठा को तुमने लक्ष्य कर एवं ताकूपर ये विषय को टे भला एवं तुम सब तुम जान थे सूर्य गुटे कौन ना सूर्य गुटे नक्षत्र पृथ्वी गुटे कौन ना पृथ्वी गुटे ग्रह चंद्र गुटे कौन ना चंद्र गुटे उपग्रह एकु आमे समस्ते भल भाव मन रखा एवं ये विषय ये पृथ्वी आकाश विषय अधिक प्रश्न अच्छी मुझे कालांश में तुम आलोचना करी और तुम मैंने ये प्रश्न मुझे ये प्रश्न उत्तर तुम निज निज खातार कर अधिक प्रश्न या पर कालांश मुझे तुमने कर मन देखिए पाठ पढ़ आज भाई ये विज्ञान कारण से रहा रोज धन्यवाद।